ନମସ୍କାର। ଯାହା ହଉ, ଧନ୍ୟବାଦ ଦେବି ମୁଁ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ଆମ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ସମସ୍ତେ ଅନୁରୋଧ କଲେ, ଟୀକା ଉତ୍ସବ ଗୋଟେ ପାଳନ କରାଯାଉ। ଧନ୍ୟବାଦ କହିବାକୁ ଯିବ। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ହଉ, ଆପଣମାନଙ୍କ ଏ ପଦକ୍ଷେପ ପାଇଁ ନିଶ୍ଚିତ ଭାବରେ ସାରା ଭାରତବାସୀ ଆପଣଙ୍କ ପାଖରେ କୃତଜ୍ଞ ରହିବେ। କିନ୍ତୁ ଦୁଃଖର ବିଷୟ କଥା ହେଲା, ଆଜି ଓଡ଼ିଶାରେ ଆପଣ ଦେଖିଥିବେ, ସବୁ ଫ୍ରଣ୍ଟ ପେଜ୍ରେ, ସବୁ ପେପରରେ ବାହାରିଛି, ପାଖାପାଖି 900 ଟୀକା କେନ୍ଦ୍ରରେ ଟୀକା ଦିଆଯାଇ ପାରିଲା ନାହିଁ। ଭଦ୍ରକ ଭଳି ଗୋଟିଏ ଜାଗା, ଯେଉଁଟାକି ଆପଣ କଟକ ଭୁବନେଶ୍ୱରର ପାଖରେ ଲାଗିଛି, ସେ ଜାଗାରେ ଆଜି 900 ଟୀକା କେନ୍ଦ୍ରରେ ଟୀକାଦାନ ବନ୍ଦ। ଲଜ୍ଜା ମାଡ଼ିବା ଦରକାର ନବୀନ ସରକାରଙ୍କୁ, ତାଙ୍କ ସ୍ୱାସ୍ଥ୍ୟ ସଚିବକୁ, ତାଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ। ଆପଣମାନେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭାଇ ଭାଇ ହେଇକି ଚଳୁଛନ୍ତି, ଭଲ କଥା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଚଳିବେ ତା ମାନେ ନୁହଁ କି ଲୋକଙ୍କ ସାଙ୍ଗରେ ଖେଳିକିରି ଆପଣ ଚଳିବେ। 900 ଟୀକା କେନ୍ଦ୍ର ଆପଣ ଆଜିକାଲି ବନ୍ଦ କରିଦେଇଛନ୍ତି। ଆପଣ ଦେଖନ୍ତୁ, ବୌଦ୍ଧ ହେଲା, ଢେଙ୍କାନାଳ ହେଲା, ଏମିତି ବହୁତ ଜାଗା ଅଛି ଯେଉଁଥିରେ ଗୋଟିଏ ଗୋଟିଏ କେନ୍ଦ୍ରରେ ଟୀକାଦାନ ଦିଆଯାଉଛି। କ'ଣ ପାଇଁ? ସବୁ ଜାଗାରେ ବହୁତ ସଂଖ୍ୟକ ଆପଣ ଟୀକାଦାନ କେନ୍ଦ୍ର ଖୋଲିବା କଥା। କିନ୍ତୁ ଯେହେତୁ ଆପଣଙ୍କ ପାଖରେ ଟୀକା ନାହିଁ, ଆପଣ ଡେଲି 2.5 ଲକ୍ଷ ଟୀକା ଦେବାକୁ ଆପଣ ଯୋଜନା କରିଥିଲେ, ଯାହାକି ବର୍ତ୍ତମାନ ଆସନ୍ତାକାଲି ସେଇଟା ସରିଯିବ। ସେଥିପାଇଁ ଆପଣ ଟୀକାଦାନ କେନ୍ଦ୍ର କମେଇ ଦେଇଛନ୍ତି, ଯେଉଁଥିରେ ଲୋକଙ୍କୁ ଭକୁଆ ବନେଇବା ଛଡ଼ା ଆଉ କିଛି ନାହିଁ। ଆପଣଙ୍କୁ ଭଲ ପାଇକି ନବୀନ ବାବୁ ଲୋକ, ଓଡ଼ିଶାବାସୀ ଭୋଟ ଦେଇଛନ୍ତି। ଦୟାକରି ମୁଁ ଆପଣଙ୍କୁ କହୁଛି, ଆପଣ ଏଥିରେ ରାଜନୀତିରୁ ଉପରେ ରହି ଆପଣ କାର୍ଯ୍ୟ କରନ୍ତୁ, ଲୋକଙ୍କ ଦୁଃଖ ବୁଝନ୍ତୁ। ଟୀକା ଆଣିବା ଦାୟିତ୍ୱ ଆପଣଙ୍କର, ଆପଣଙ୍କ ସ୍ୱାସ୍ଥ୍ୟ ସଚିବର, ଆପଣଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର। ଯେହେତୁ ଆପଣମାନେ ଓଡ଼ିଶାବାସୀଙ୍କ ଭୋଟ ନେଇଛନ୍ତି, ଭକୁଆ ବନାନ୍ତୁ ନାହିଁ। ଆଜି ବିଜେପି ଉପରେ ଦୋଷ ଲଦି ଦିଅନ୍ତୁନି। ବିଜେପି ସରକାର କ'ଣ କରୁଛି? ଯେଉଁ ଜାଗାରେ ବିଜେପି ସରକାର ଅଛି, ସେଠି ଅଧିକାଗିରି ଦେଲା। ନେଚୁରାଲି ଆପଣ ଆଜ୍ଞା ତ ସିଏ ଦେଖିଲେ ଆମ ହାତ ବାରିସିକି ମାନେ ନାଚୁଛନ୍ତି। ସିବିଆଇ ଡରରେ ବିଜେଡି ବାଲାକୁ ଆମେ ଯାହା କହିବୁ ସିଏ କରିବେ। ଆପଣ ଏମଏଲଏ ମାନେ, ମନ୍ତ୍ରୀମାନେ ଗଲେ, ଏମଏଲଏ ମାନେ ବିଜେପିର ଗଲେ ଖୋଜିବାକୁ ମୁଖ୍ୟମନ୍ତ୍ରୀକି, ସେଠି ଦହି ପିଇକିରି, ଚିତା ଚୈତନ୍ୟ ମାଗି, ଟୀକା ମାରିକିରି ଫେରିକି ଆସିଲେ ଜୋଇଁପୁଅ ସାଜିକିରି। ଯେହେତୁ ଆପଣମାନେ ତାଙ୍କ ସାଙ୍ଗେ ମିଶିକି ଅଛନ୍ତି, ସେମାନେ ଆପଣ ଖାତିରି କାହିଁ କରିବେ? ଲୋକଙ୍କର ସାଙ୍ଗରେ ଖେଳନ୍ତୁନି। ଏଇଟା ଲୋକଙ୍କର ଜୀବନ ସାଙ୍ଗରେ ଆପଣ ଖେଳୁଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଅନୁରୋଧ କରୁଛି, ଯାହା ଯେଉଁ ଜିନିଷ ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ଯାହା ଆମର ଠିକ୍ ଆପଣ କହିବେ, ସେଇଟା ଠିକ୍ ବୋଲି କହିବାର ଆମର ସତ୍ସାହସ ମଧ୍ୟ ଅଛି। ବିରୋଧ ମଧ୍ୟ ଆମେ କରିବୁ, ବିରୋଧ ମଧ୍ୟ କରିଛୁ, ବିରୋଧ କରିବୁ। ଆପଣ ଭାଇ ଭାଇ ହେଇକି ଚଳୁଛନ୍ତି, ଚଳନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାବାସୀଙ୍କୁ ବା ଓଡ଼ିଶାବାସୀଙ୍କ ଜୀବନ ସାଙ୍ଗରେ ଆପଣ ଖେଳନ୍ତୁନି। ଟୀକା ତୁରନ୍ତ ମଗାନ୍ତୁ। ତୁରନ୍ତ ଟୀକା କେନ୍ଦ୍ର ଯେଉଁଠି ଗୋଟିଏ ଅଛି, ସେଠି ଯେଉଁ ଲୋକ ସଂଖ୍ୟା ହିସାବରେ ଟୀକା କେନ୍ଦ୍ର ଖୋଲାଯାଉ ଓ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଟୀକା ଦେଇ ଆରୋଗ୍ୟ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମାସ୍କ ପିନ୍ଧନ୍ତୁ, ଦୂରତା ବଜାଇ ରଖନ୍ତୁ, ଯୁଆଡ଼କୁ ଗଲେ ଆସିଲା ପରେ ହାତ ଧୁଅନ୍ତୁ। କାହିଁକିନା ଗତ ଥରକ ଅପେକ୍ଷା ଏଥର କରୋନା ଭୟାବହ ପରିସ୍ଥିତି କରିବାକୁ ଯାଉଛି ବୋଲି ଆମ ପାଖରେ ଯାହା ଖବର ଅଛି, ଆପଣମାନେ ମଧ୍ୟ ଜାଣୁଥିବେ। ଶେଷରେ ଏତିକି ଅନୁରୋଧ କରିବି, ବାହାର ରୋଗ ବାହାରେ ଛାଡ଼ି ସାଙ୍ଗରେ ନ ଆଣିବା ପାଇଁ ମାସ୍କ ପିନ୍ଧନ୍ତୁ, ବାହାରୁ ଯେତେବେଳେ ଘରକୁ ଫେରୁଛନ୍ତି ହାତ ଧୁଅନ୍ତୁ ଓ ଯେଉଁ ଜାଗାରେ ଆପଣ ପବ୍ଲିକ୍ ପ୍ଲେସ୍କୁ ଯାଉଛନ୍ତି, ଯାହା ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେଉଁ ଜାଗାରେ ଆପଣ ପବ୍ଲିକ୍ ପ୍ଲେସ୍ରେ ଯେଉଁ ଜାଗାରେ ଦୂରତା ମେଣ୍ଟେନ୍ କରାଯାଉନି, ଲୋକ ମାସ୍କ ପିନ୍ଧୁନାହାନ୍ତି, ତୁରନ୍ତ ଭାବରେ ଆପଣ 100 ନମ୍ବରକୁ ଫୋନ୍ କରିକି ପୋଲିସକି କମ୍ପ୍ଲେନ୍ ଦେବେ ବୋଲି ମୁଁ ଭାବୁଛି, ଆଶା କରୁଛି। ନିଶ୍ଚିତ ଭାବରେ ଆମେ ସଚେତନ ହେଲେ ଦୁନିଆ ସଚେତନ ହେବ। ପୋଲିସ ଭାଇମାନଙ୍କର ଯେଉଁଭଳି ଭାବରେ ଗତଥର କାମ କରିଛନ୍ତି ବା ଏଥର କାମ କରୁଛନ୍ତି, ନିଶ୍ଚିତ ଭାବରେ ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଖାଲି ପୋଲିସ ଚାହିଁଲେ ସବୁ ଜିନିଷ କରିପାରିବେନି। ଆପଣ ବି ଆପଣଙ୍କ ହାତ ବଢ଼ାନ୍ତୁ। କରୋନାକୁ ଏଥର ମଧ୍ୟ ଗତଥର ଭଳିଆ ଆମେ ତାକୁ ହରେଇବା, ସେଥିପାଇଁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ନମସ୍କାର।